मुस्कान मां जे पानी आन लो पीवा पूरा ससर लाग छे मुस्कान स्कूल रो आसलानी आउ से कहूची तो पन परिवार भी नाही घरे रसोई कर नै आउ गाई गणम भी नाही बिलाती कोन करो ना किछि नै से काकरी सलाद खाइ भी कहूची किंतु घरे नै जे हाट पट रे कि आन तो हले भलो होता देखिया नहले आज हाट पट जीव आउ हाट रो कोन दि आन भी बैगन कि भिंडी जहल आनबा आउ एंति केंदी बुझै छु जे कि टिके खोइ दे थौ ऊपर ओरि जीव हाट को ଆମ ବାଡ଼ିରେ ତ କିଛି ଲଗେଇଲ ନା କିଛି ନାହିଁ ଆଉ ସେଇଥିପାଇଁ ନା ହଇରାଣ ହେଉଛେ ଯଦି ଆମେ ଲଗେଇଥାନ୍ତେ ତ ବଢ଼ିଆ ହୁଅନ୍ତା ଛୁଆମାନେ ବି ଖାଇପାରନ୍ତେ ସମସ୍ତେ ଘର ପରିବାର ବି ଚଳନ୍ତେ ସେଇ ପନିପରିବା ଖାଇକି ଏଇନା ପଇସା ଖର୍ଚ୍ଚ ହେବ ଆଉ ଖର୍ଚ୍ଚ କରିକି ଆଣିତେ ପଡ଼ିବ ନହେଲେ ଛୁଆମାନେ ମାନିବେ ନାହିଁ ଏଥର ତ ଲଗେଇ ହେଲା ନାହିଁ ଆଉ ଆର ସେ ଶୀତ ଦିନରେ ଦେଖିବା ସେଇଠି ଗୋଟେ ଯେଉଁ ବାଡ଼ି ଅଛି ଆମର ସେଇଠି ହେଲେ କିଛି ଲଗେଇବା ବାଇଗଣ ଭେଣ୍ଡି ଯାହା ହେଲେ କିଛି ଗୋଟେ ଚାଷ କରିବା ଆଉ ଚାଷ କରିବା ପାଇଁ ଦରକାର ନିହାତି ନହେଲେ ପାରିବା ନାହିଁ ଆମେ କିଣିକି ଖାଇକି ପାରିବାନି ଏଥର ତ ସିଜିନ୍ ହେଲା ଦେଖିବା ଆର ଥର ବି ଯେମିତି ହେଲେ ବି କରିବା ଯାହା ହେଲେ ବି ସେଇଆ ଅଛି ବାଡ଼ିରେ ସେଠି ଲଗେଇବା ଯାହା ହେଲେ ବି ଚାଷ କରିବା ଆଉ ହଉ ଠିକ୍ ଅଛି ବର୍ଷା ତ କଟିଗଲାଣି କରିବା ଆଉ ଶୀତ ଦିନରେ ହେଲେ କରିଦେବା ସେଠି ଯାହା ହେଲେ ବାଡ଼ିରେ ଆଉ ହଉ ହଉ ଘର ପାଖ ସେ ମୁନା ବାବୁଙ୍କର ପନିପରିବା ଚାଷ କରିଛନ୍ତି ଆଉ ଯିବା ନହେଲେ ସେଇଠୁ ହେଲେ ଦୁଇଟା ଆଣିବା ଆଉ କେମିତି କ'ଣ ଚାଷବାସ କରୁଛନ୍ତି ସେମାନଙ୍କଠୁ ବୁଝି ଆସିବା ପୁଣି ତା'ପରେ ଆମେ କରିବା ନହେଲେ କେମିତି ଜାଣିବା ଚାଷ କରିବା ପାଇଁ ଠିକ୍ ଅଛି ମୁନା ଘରକୁ ତାହେଲେ ଯିବା ତା ବାଡ଼ିରେ କ'ଣ ଯଦି କାକୁଡ଼ି ଫାକୁଡ଼ି ଅଛି ବି ଆଣିବା ଆଉ ତାକୁ ବି ବୁଝିବା କେମିତି ସେ କରୁଛି ତା'ପରେ ଆମେ ଆଗ ସିଜିନ୍ରେ କରିବା ଆଉ ନାଇଁ ସବୁ ପନିପରିବା କରିଛନ୍ତି କାକୁଡ଼ି ବି ଅଛି କ'ଣ କ'ଣ ଆଉ କରିଛନ୍ତି କହୁଥିଲେ ଆଉ ଛୁଆମାନେ ବି ତ ଖାଇବା ପାଇଁ କହୁଛନ୍ତି ଆଣିଲେ ରାନ୍ଧିଲେ ନହେଲେ ସେ ଛୁଆ ବି ସହିତ ଆମେ ବି ଖାଇବା ଆଉ ଭଲ ହବ ତାହେଲେ ସେ ମୁନା ତ ଥିବ ଏଇନା ଯିବା ତାହେଲେ ଚାଲ ହଉ ତେବେ ଯିବା ତାହେଲେ କବାଟ ଫବାଟ ଦେଇଦିଅ ମୁସ୍କାନ ତ ଘରେ ଅଛି ଆଉ ସେଠୁ ଦେଖିକିରି ଆସିବା ମୁନା ଘରୁ ତାପରେ ଆମେ ମୁଁ ହାତ ଯିବି ତାପରେ ଉପର ବେଳା ହଁ ମୁଁ କବାଟ ଗୁଡା ସବୁ ଲଗେଇ ଦିଏ ନହେଲେ କୁକୁଡ଼ା ଫୁକୁଡ଼ା ପଶିଯିବେ ଆରେ ଘାସ ହେଇଯାଇଛି ପୁରା ଲଙ୍କା ବାଡ଼ିରେ ବାଛି ଦେଉଛି ଖତ ଫତ ଟିକେ ଦେଇଦେବି ମାଟି ଟିକେ ଟେକିଦେବି କ'ଣ ଆଉ କରିବା ଖରାରେ ନ କାମ କଲେ ଆଉ ହବ ବାଇଗଣ ଲଗେଇଛି ନା ଆଉ କ'ଣ ଲଗେଇଛି ହଁ କାକୁଡ଼ି ଅଛି ଜହ୍ନି ଅଛି ସବୁ ଅଛି ହଁ ଏଇଟା ଏଥର ଲଗେଇଛି ଆଉ କୁଆଡ଼େ ଆସିଥିଲା କେମିତି କ'ଣ ଚାଷ କରିଛି କହିଲେ ବି ତ ଘରେ ଟିକେ ଦେଖିଯିବା ମୋ ନାଁ କେମିତି କ'ଣ ଚାଷ କରିଛି ଆଉ ସେଠୁ ଦୁଇଟା ଆଣିକି ଆସିବା କାକୁଡ଼ି ଫାକୁଡ଼ି କ'ଣ ଆଣିଲେ ଖାଇବା ଆଉ ଟିକେ ଚାଷ ବିଷୟରେ ବି ଜାଣିବା ଟିକେ କେମିତି କ'ଣ ଜାଣିଲେ ଆମେ ବି କରିବା ଶୀତ ସିଜିନ୍ରେ ଆଉ ମୁଁ ତ ଭାଉଜକୁ କହୁଥିଲି ଗତ ବର୍ଷ ସେ ବାଡ଼ିଟା କରିବ ବୋଲି ଆଉ କାହିଁ ଆଉ ଭାଉଜ ହଁ କହିଲା ଆଉ କଲେ ବି ନାହିଁ ଭଲ ହେଲା ଆସିଲ ଆଉ ଚାଲ ତ ବୁଲେଇ ବୁଲା ଟିକେ ଦେଖେଇଦେବି କେମିତି ଚାଷ ହେଇଛି ଏଇ ତ ଏଇନା ବର୍ଷା ଦିନଟା ଗଲା ଶୀତ ଦିନଟା ସେ ବାଡ଼ିଟା କରିବ କେମିତି କରିବ ମୁଁ ବୁଝେଇ ଦେବି ତୁମେ କେମିତି କରିବ ହଉ ଆସ ତାହେଲେ ବୁଲି ବୁଲା ଯିବା କଲରା ଗୋଟେ ବଢ଼ିଆ ହେଇଛି ତ ଏଇ ତ ଆରମ୍ଭ ହେଉଛି ଗୋଟେ ଗୋଟେ ଫଳୁଛି ଆଉ ନଟି ଗୁଡ଼ା ବି ବଢ଼ିଆ ହେଇଛି କଲରା ବି ଭଲ ହେଉଛି ଫୁଲ ବି ବହୁତ ବଢ଼ିଆ ହେଇଛି ଏଗୁଡ଼ା ସବୁ ଦେଖାଯାଉଛି ଆଉ ଏଇଗୁଡ଼ା ରାଞ୍ଜ ଦିଅନ୍ତି ବୋଲି ଶୁଣିଥିଲି ତ ଏଗୁଡ଼ା କ'ଣ ଏମିତି ବାନ୍ଧିଛ ଆରେ ରାଞ୍ଜ ଦେଲେ ଜଙ୍ଗଲ ନଷ୍ଟ ହେବ ଏଗୁଡ଼ା ହେଲେ ଡାଇରେକ୍ଟ କିଣି ଆଣିଲ ବାନ୍ଧିଦେଲ ଜଙ୍ଗଲ ନଷ୍ଟ ହେବନି ଆରାମସେ ଏଗୁଡ଼ା ରହିଯିବ ତାରଟା ଥରେ କିଣିଲେ ରହିଯିବ ପାଞ୍ଚ ବର୍ଷ ଏଗୁଡ଼ା ତାର ନା ପ୍ଲାଷ୍ଟିକ ଗୁଡ଼ା ପ୍ଲାଷ୍ଟିକ ଗୁଡ଼ା ପ୍ଲାଷ୍ଟିକ ଗୁଡ଼ାରେ ନଟି ଗୁଡ଼ା ଛିଣ୍ଡି ଯାଏ ନାହିଁ ତ ନା ନାହିଁ କାକା କ'ଣ ପାଇଁ ଛିଡ଼ିବ ଏଇ ପଲିଥିନଟା ଏଇ ପଲିଥିନଟା କ'ଣ ପାଇଁ ଦିଆହେଇଛି ଏଇଟା ଭଲ ଏଇଟା ତ ଗୋଟେ ସାଇଜ୍ରେ ବଢ଼ିଆ କରାହେଇଛି ଏଇଟା କ'ଣ ଆରେ ପଲିଥିନଟା ଦେଲେ ଏଠି ମାନେ ଘାସ କିଛି ବାହାରିବନି ଯାହା ଖତ କି ସାର ଦେଲ ଡାଇରେକ୍ଟ ଗଛଟା ପାଇବ ଖାଇବା ପାଇଁ ଆଉ ପଲିଥିନ ଯଦି ନ ଦିଆଯାଏ ଘାସ ହେଇଯିବ ଘାସ ହେଲେ ବାଛିବ ଯେତେ ସାର ଦେଇଥିବ ଖତ ଦେଇଥିବ ସବୁ ତ ଘାସ ଗୁଡ଼ା ଖାଇଯିବ ନା ସେଇଥିପାଇଁ ପଲିଥିନଟା ବର୍ଷା ଦିନ ହୃଷ୍ଟପୃଷ୍ଟ ହେବନି ହଁ ଗଛ ବି ପୁରା ଇଏ ହେବ ତ କିଛି ହେବନି ଆଉ ଡାଇରେକ୍ଟ ଯାହା ଦେଲେ ବି ପୁରା ଗଛଟା ହିଁ ଖାଇବ ଆଉ ଫଳ ବି ଭଲ ଧରିବ ଆଉ ହଁ
ମାନେ ଘାସ ବାସ ହବନି, ଗଛଟା ଭଲ ବଢିବ, ଆଉ ଫଳ ବି ଠିକ ଧରୁଛି ନାଇଁ? ହଁ, ଭଲ ସିଷ୍ଟମଟା ଦେଇଛି ଆଉ। ହଁ, ଭଲ ସିଷ୍ଟମରେ ଏଇଟା ଗୋଟେ ତାହେଲେ କରାହେଇଛି ତ ଗୋଟେ। ନାଇଁ, ଚାଷ ବି ଭଲ ହେଇଛି, କଲରା ବଢ଼ିଆ ପଡ଼ିଛି, ଲାଭ ବି ଭଲ ହବ, ଖାଇତେ ବି ଭଲ ମିଳିବ ଆଉ। ଆଉ କଲରା ଛଡ଼ା ଆଉ କ'ଣ କ'ଣ ଚାଷ କରିଛ ଟିକେ ଦେଖିଦେବା? ହଁ, ଏଇ ତ କଲରା କରିଛି, ସିଆଡ଼େ କରୁଛି କାକୁଡ଼ି, ଚାଲ ତ ଦେଖିବା। ତିଆରି କରାହେଇଛି? ହଁ, ଆସ ଚାଲ ଦେଖିବା କ'ଣ ସବୁ କରାହେଇଛି। ଏଇଗୁଡ଼ା ଦେଖ, କାକୁଡ଼ି ଫୁଲ ଦେଉଛି, ଏଗା କାକୁଡ଼ି, ସେଗା ଗୁଡ଼ା ରୁମା ଚୁଇଁ ଲଗେଇଛି, ଆଉ ଏଇଗୁଡ଼ା ସବୁ କାକୁଡ଼ି ଆଉ। ସେ କଲରାଟା ଯେମିତି ଲଗାଇଛି ଠିକ ସେଇଭଳିଆ ଏଇଟା ବି ହେଇଛି ନାଇଁ? ହଁ, ସେ ଏକା ସେମ୍ ଇଏରେ ଆଉ, ଘାସ ହେବନି ଦିଆହେଇଛି। ହଁ, ଏଇଠି ତ ବଢ଼ିଆ, ଉପରେ ବଢ଼ିଆ ଫଳୁଛି, ଏଠି କିଛି ନଷ୍ଟ ହେବାର ନାହିଁ, ନଷ୍ଟ ହେବାର ନାହିଁ କି ପଚିବନି କି କିଛି ହେବାର ନାହିଁ। ନଷ୍ଟ ହେଇଯାଏ, ଆସ କିଏ ଆସିଛନ୍ତି ଦେଖିବ, କେତେବେଳେ ଯାଇକିନା ଆସିବି କହୁଛ, ଯାଇଛ ଯେ ଯାଇଛ, ଆଉ ଦେଖା ନାହିଁ ତମର, ଆସ। କେତେବେଳୁ ଆସିଲୁଣି ଆମେ, ଆଉ କୁଆଡ଼େ ଯାଇଥିଲ ମୁଁ, ତମର ଦେଖା ନାହିଁ ଯେ। କେତେବେଳେ ତମେ ଆସିଛ ମୁଁ ତ ଜାଣିନି, ତମେ ସବୁ ବୁଲିକି ଦେଖି ସାରିଲନି। ଏଇ ଛୁଆଟା କାନ୍ଦିଲା ତ, ସେଥିପାଇଁ ମୁଁ ଘରକୁ ପଳେଇଥିଲି। ହଁ, ଦେଖିଲୁଣି ଚାଷ ତ ବହୁତ ବଢ଼ିଆ ହେଇଛି, ଆଉ ଆମକୁ ତମେ ଦୁଇ ଜଣକି ବୁଝେଇ ଦେବ ଟିକେ, କେମିତି ଚାଷ କରିଛ ଯେ ଦେଖିଦେବୁ, ଆମେ ବି କରିବୁ କହୁଛୁ ତ, ସେଥିପାଇଁ ଟିକେ ଦେଖିଦେବା ବୋଲି ଆସିଥିଲୁ ଆଉ। କେଉଁ କେଉଁ ବାଡ଼ି ଦେଖିଲ? କଲରା ବାଡ଼ି, କଲରା ବାଡ଼ି ଦେଖିଲୁ, କାକୁଡ଼ି, ତାପରେ ହଁ ଏଇ ରୁମା ଚୁଇଁଟା ଦେଖିନି ବସ ଭଲ କରି ଦେଖିଦେବା ସେଟା ବି ଆଉ। ଚାଲ ସେ ବାଡ଼ିରେ ବାଇଗଣ ଲଙ୍କା ସହିତ କେମିତି ଗେଣ୍ଡୁ ଫୁଲ ଲଗେଇଛି ଟିକେ ଦେଖିଦେବା ଆଉ। ହଁ, ଲାଗିଛି, ବାଇଗଣ ବାଡ଼ିଟା ବି ଦେଖିଦେବ, ତାପରେ ବସିକିନା ଆମେ କଥା ହବା କେମିତି ତମକୁ ଇଏ। ହଁ, ବୁଲି ବୁଲା ତ ସବୁ ଦେଖିଲ, କେମିତି ଲାଗିଲା ବଗିଚା? ଭଲ ହେଇଛି ଯେ, ଏଇଟା କ'ଣ କେମିତି କରିଲ, କେମିତି କ'ଣ ଜାଣିଲ, କିଏ ଶିଖେଇଲା ନା କ'ଣ, କେମିତି ବଢ଼ିଆ ହେଇଛି? ବହୁତ ଭଲ ଲାଗିଲା ଦେଖିବା ପାଇଁ, କି ପନିପରିବା ବି ବଢ଼ିଆ ହେଇଛି, ଆଉ କ'ଣ କେମିତି କରିଥିଲ ଟିକେ କୁହ ଆଉ କରିବା। ଆମ ଗାଁରେ ଯେଉଁ ହିରଣ୍ୟ, ତାର ପାକଶାଳା ଭିଡ଼ିଓରୁ ଦେଖିକିରି କିଛି ଶିଖିଛୁ, ଆଉ ଅନ୍ୟ ଗାଁରୁ ଯାଇକିନା ଶିଖିକିରି ଆଉ ଏମିତି ଚାଷ, ଏମିତି ଦୁଇ ଜଣ ଆମେ ବସିକିରି ଆଉ ଆଲୋଚନା କରୁ ଆଉ କେମିତି କେମିତି କ'ଣ ଚାଷ କରିବା ବୋଲି ଆଉ, ଆଉ ସେଇଠି ଦେଖିକି ଶିଖିଛି ଆଉ ଏମିତି ଏମିତି ଚାଷ କରନ୍ତି ବୋଲି ଆଉ। ମୁଁ ତାପରେ ବାହାରକୁ ଯାଇଛି, ଅନ୍ୟ ଗାଁକୁ ଯାଇଥିଲି ତାଳପଦା, ସେଠୁ ବି ଦେଖିକିନା ଆସିଛି। ତାପରେ ଯେତେବେଳେ ବି ଆମେ ଚାଷ କରୁ, ଦୁଇ ଜଣ ଆମେ ବସୁ, ଏଇ ସିଜିନ୍ରେ ଲଗେଇଲେ କ'ଣ ହେବ, ମାନେ କେଉଁଟା ଭଲ ହେବ, କେତେ ରେଟ୍ ଥିବ, ସେଇ ହିସାବରେ ବସିକିନା ଆମେ ଦୁଇ ଜଣ କଥା ହେଉ। ତାପରେ ଆମେ ଯାହା ବି ମୁଞ୍ଜି ଆଣୁ, କେଉଁ ମୁଞ୍ଜି ଲାଗିବ, ମାନେ ଦେଶୀ ମଞ୍ଜି କି ହାଇବ୍ରିଡ଼ ମଞ୍ଜି, ସେଗୁଡ଼ା ସବୁ ଇଏ କରିକି ସାରିଲା ପରେ ଯାଇକିନା ଆମେ ମାନେ ବଗିଚା ଇଏ କରୁ ଆଉ। ଯେତେବେଳେ ଲଗାଉ ସେତେବେଳେ ଆମେ ଖତ ଦେଉ, ଖତ ଦେଇକିନା ଫାଷ୍ଟ ମଞ୍ଜିଟାକୁ ବଜାଉ, ଯଦି ଇଏ ମଞ୍ଜି ଥିବ ତାକୁ ଗରମ ପାଣିରେ ଇଏ କରି ଉଷୁମ ପାଣିରେ ଦେଇଗନା, ତାପରେ ବସି ତାକୁ ଗଜା କରିକିନା ଲଗେଇଲେ ଗଛଟା ଜଲ୍ଦି ହୁଏ। ମାନେ ସିଜିନ୍ ନା ତ ବର୍ଷା ସିଜିନ୍, ବର୍ଷାରେ ବି ମଞ୍ଜି ମାନେ ପଚିଯିବାର ବହୁତ ଚାନ୍ସ ଅଛି, ତେଣୁ ତାକୁ ଟିକେ ଗଜା କରିକିନା ଲଗେଇଲେ ଜଲ୍ଦି ହେଇଯିବ। ଲଗେଇଲା ବେଳେ ଖତ ମାନେ ବାଡ଼ିରେ ଯେଉଁ ଖତ, ଖତ ଦେଇକିନା ଲଗେଇଲେ ଭଲ ଚାଷ କରିବା। ବର୍ତ୍ତମାନ ହେଲା ଜାଗା, ମାନେ କେଉଁ ଜାଗା ଜାଗା ଦେଇକିନା ତା'ପରେ ମଞ୍ଜି କିଣାଯିବ, ଜାଗା ଦେଇକିନା ମଞ୍ଜିଟା ଗାଡ଼ିଲେ ଭଲ ଚାଷ ହେବ। ଏମିତି ଚାଷ କରିବ ଯେମିତି ଘରେ ଆମର ଚଳିବ, ତା'ପରେ ଦୁଇ ପଇସା ମାନେ ବଜାରକୁ ବିକିକିନା ଦୁଇ ପଇସା ଇନକମ୍ କରିବା, ସେଇଭଳିଆ ଚାଷ କଲେ ଭଲ। ଯେମିତିକି ବାଇଗଣ ଲଗେଇବ, ଗୋଟେ ପ୍ଲଟ୍ ବାଇ ପ୍ଲଟ୍ କରିଦେବ, ଗୋଟେ ପ୍ଲଟ୍ରେ ବାଇଗଣ ଦେବ, ଗୋଟେ ପ୍ଲଟ୍ରେ ବିଲାତି ଦେବ, ଗୋଟେ ପ୍ଲଟ୍ରେ ଲଙ୍କା ଦେବ, ଗୋଟେରେ କାକୁଡ଼ି ଦେବ, ରୁମା ଦେବ, ତ କଲରା, ପ୍ଲଟ୍ ବାଇ ପ୍ଲଟ୍ ଲଗେଇଲେ ଭଲ, ମାନେ ତୁଳିବା ପାଇଁ ବି ଭଲ। ହଁ, ଆମର ଯେମିତି ଲଗଉଛୁ ବାଡ଼ିରେ, ଯଦି ଫାଙ୍କା ଥିବ ଏଠି ଯେଉଁ ମାନେ କ'ଣ ପୋଇ ଗଛ ଟିକେ, ଆଉ ଜହ୍ନି ଗଛ, ବୋଇତାଳୁ ଗଛ, ଆଉ ଏମିତି ଏମିତି ତ ବାଡ଼ିରେ ସଜନା ଗଛ ବି ଅଛି, ଅମୃତଭଣ୍ଡା ଗଛ ବି ଅଛି, ଆଉ କମଳା ଗଛ ବି ଅଛି, ଆଉ ପିଜୁଳି ଗଛ ବି ଅଛି, ଆଉ ତା ସହିତ ଆଉ ସବୁ ବିଭିନ୍ନ ପ୍ରକାର ପନିପରିବା ଗଛ ଲଗା ହେଇଛି ଆଉ। ତମେ ଯଦି ତୁମ ବାଡ଼ିରେ ଚାଷ କରିବା ପାଇଁ ଚାହୁଁଛ, ତାହେଲେ କମଳା କଲର୍ର ଆଉ ନାରଙ୍ଗୀ କଲର୍ର ପନିପରିବା ନିହାତି ଚାଷ କରିବା ଦରକାର, ଆଉ ଭଲ ଖାଇ ବି ପାରିବ, ଆଉ ଏମିତି ଯେଉଁ ବଳକା ପଡ଼ିବ ତାକୁ ମାନେ ବିକି ବି ପାରିବ, ଆଉ ଛୁଆମାନେ ବି ଖାଇବେ, ଛୁଆମାନେ ବି ଖାଇପାରିବେ ଆଉ ନିହାତି। କିନ୍ତୁ କମଳା କଲର୍ଟା ନିହାତି ଲଗେଇବ, ନିହାତି ଚାଷ କରିବ। ଏଇ ଯେଉଁ ବାଇଗଣ ଗଛ କୁହ, ଲଙ୍କା ଗଛ କୁହ, ବିଲାତି ଗଛ,
ସେଇଆ ଲଗାଇଲା ବେଳେ ମଝିରେ ମଝିରେ ଗୋଟେ ଗୋଟେ ଗେଣ୍ଡୁ ଫୁଲ ଦେବ, ଗେଣ୍ଡୁ ଗଛ ଗୋଟେ ଲଗାଇବ। ଯେ ଗେଣ୍ଡୁ ଗଛ ଲଗାଇଲେ କ'ଣ ହେବ ନା, ଯେତେ ପୋକ ଯେତେ ଯାହା ରହିବ ସେଗୁଡ଼ା ସବୁ ସେ ଗେଣ୍ଡୁ ଗଛରେ ରହିଯିବେ ଫୁଲ ଫୁଟିଲେ। ତେଣୁକନା ମଝିରେ ମଝିରେ ଗୋଟେ ଗ୍ୟାପ୍ ରଖିକିନା ମଝିରେ ମଝିରେ ଗେଣ୍ଡୁ ଫୁଲ ନିହାତି ଗୋଟେ ଲଗାଇବା ଦରକାର। ଏତିକି କଥା କହିଲଣି, ଏ ତ ବହୁତ ଖର୍ଚ୍ଚ ହେଉଥିବ ଭଳିଆ ମୋତେ ଲାଗୁଛି, ତ ଏଇଟା କେମିତି କ'ଣ ଇଏ ହେଉଛି, ତ ବହୁତ ଖର୍ଚ୍ଚ ହେଉଥିବ ତ ଏଇଟା। ଖର୍ଚ୍ଚ କହିଲେ ଯାହା ମଞ୍ଜି କିଣିବାରେ ଯାହା ଖର୍ଚ୍ଚ ହୁଏ ମଞ୍ଜି ପଇସା, ଆଉ ଆମର ଯେଉଁ ଖତ ଅଛି ଖତ ଦେଇକିନା ଲଗାଇବ, ଗଛ ଯେତେବେଳେ ବଡ଼ ହେଇଥିବ ହାଣ୍ଡି ଖତ ଦେବ ହେଲେ ପଇସା ବଞ୍ଚିଯିବ। ତା'ପରେ ଯେତେବେଳେ ଫୁଲ ଧରିବ ପୋକ ତ ନିହାତି ଲାଗିବ, ସେତେବେଳେ ନିମ୍ବ ତେଲ ସହିତ ସାବୁନ ଦେଇକିନା ସ୍ପ୍ରେ କରିବ, ଆଉ ପୋକ କିଛି ଲାଗିବ ନାହିଁ। ହେଲେ ଆମ ମାନେ ଯେଉଁ ମାର୍କେଟରେ କିଣିଛୁ ଅସ୍ତ ଆଉ କିଣିବାକୁ ପଡ଼ିବନି ନିମ୍ବ ତେଲଟା ଦେଲେ। ଆଉ ମାନେ ବାସନ ମାଜିଲା ବେଳେ ବାସନ ଯେଉଁଠି ବାସନ ମାଜୁଥିବ ସେଠି ବା ହାତ ଧୋଇ ହେବ ସେଠି ଯେଉଁ ପାଣି ପଡ଼ୁଛି ସେଠି ସଜନା ଗଛ ବା ଅମୃତଭଣ୍ଡା ଗଛ ନିହାତି ଲଗାଇବା ନିହାତି ଦରକାର। ଆଉ କାହିଁକି ନା ସେଠି ବଳକା ପାଣି ଯେଉଁ ବଳିବ ସେଠି ପାଣି ସବୁବେଳେ ମାନେ ଗଛ ମୂଳରେ ରହିଲା ମାନେ ବର୍ଷ ସାରା ଫଳ ହେବ। ତମେ ତ ତେବେ ସବୁବେଳେ ଚାଷ କାମ ନେଇ କରୁଛ ନା କ'ଣ? ନାଇଁ କ'ଣ ସବୁବେଳେ କ'ଣ ଚାଷ କାମ କଲେ କ'ଣ ହେବ? ଆଉ ଏମିତି ହାଲକା ଏଇ ମାନେ ଛୋଟ ଛୁଆ ମା ଯିଏ 2 ବର୍ଷରୁ ମାନେ ଛୋଟ ଥିବ ଯେଉଁ ଯାହାର ପିଲା ସିଏ କ'ଣ ଏତେ ଭାରି କାମ କରିପାରିବ କି? ଗର୍ଭବତୀ ମହିଳା ତ ଭାରି କାମ ତ କରିପାରିବେନି ନା, ହେଲେ ହାଲକା ଫୁଲକା ଟିକେ କାମ କରିବା ଟିକେ ଦରକାର, ଆଉ ବେଶୀ ଏତେ କାମ କରାଯାଏନି। ସବୁବେଳେ ତ ଆମେ ଆଉ ଚାଷ କରିପାରିବାନି, ଯେତେବେଳେ ଇଏ କରିବା ଆମର 3 ସିଜିନ୍, ବର୍ଷା ସିଜିନ୍, ଖରା ସିଜିନ୍ ଆଉ ଶୀତ ସିଜିନ୍, ସେଇ ସିଜିନ୍ ଗାରେ ଆମେ ଚାଷ କରିବା। କେଉଁ ସିଜିନ୍ରେ କେଉଁ ମଞ୍ଜି ଲାଗିବ, କେଉଁ ଚାଷ କଲେ ଭଲ ଲାଭ ହେବ ସେଇ ଅନୁସାରେ ମଞ୍ଜି କିଣିକିନା ଆମେ ଚାଷ କରିବା। ଆଉ ଚାଷ କଲେ ନିଜେ ତ ଖାଇବା ହେଇଯିବ, ତା ଯାହା ବଳିବ 2 ପଇସା ରୋଜଗାର କରିବା, ମାର୍କେଟରେ ବିକିକିନା 2 ପଇସା ରୋଜଗାର କରିବା। ଆଉ ଲଗାଇଲା ବେଳେ ମାନେ ସବୁଥିରେ ଧ୍ୟାନ ରଖ, ମାନେ ଟିକେ ଦୂରତାରେ ଲଗାଇବ, ଆଉ ଯାହାଫଳରେ ସୂର୍ଯ୍ୟ କିରଣ ଆଉ ମାନେ ପବନ ବି ବାଜିପାରିଲେ ଗଛ ଭଲ ହୃଷ୍ଟପୃଷ୍ଟ ହେବ। ଆସିଲୁ ଭଲ କଲୁ, ଆଉ ତମମାନଙ୍କଠୁ ବି ଏଇ ପନିପରିବା ଚାଷ ବିଷୟରେ ବହୁତ ଜିନିଷ ଜାଣିପାରିଲୁ, ଆଉ ଚାଷବାସ ଦେଖି ବି ବହୁତ ଖୁସି ଲାଗିଲା, ଆଉ ତାପରେ ଆମେ ବି କରିବୁ ବୋଲି ଚିନ୍ତା ବି କରିଛୁ, କରିବୁ ନିଶ୍ଚୟ ମଧ୍ୟ। କିନ୍ତୁ ଆମେ କଲାବେଳେ 2 ଜଣଙ୍କୁ ତଥାପି ଡାକି ନେବୁ, ଦେଖେଇବୁ ମାନେ କେତେ କିରେ ଲଗାଇବୁ, ଜାଗା କେତେ ଛାଡ଼ିବୁ, ଦେଖେଇବୁ, ଯିବ ନିଶ୍ଚୟ ଯିବ ହେଲା, ଗଲେ ଦେଖିଦେବ, ନହେଲେ କାଳେ ଯଦି ଭୁଲ ହେଇଯାଇପାରେ ଟିକେ ଦେଖେଇଦେବ, ଆମେ ଦେଖିକି ପୁଣି ଚାଷ କରିବୁ। ବହୁତ ବଢ଼ିଆ ଲାଗୁଛି, ଆମେ ବି ପନିପରିବା ଚାଷ କଲେ ଆମେ ବି କିଛି ପରିବାରରେ ଖାଇପାରିବୁ ସମସ୍ତେ, ତାପରେ ବଜାରକୁ ନେଇକି ବିକ୍ରି କରିବୁ, କିଛି ପଇସା ପାଇବୁ, ଆମର ପରିବାର ବି ଚଳିବ। ଗୋଟିଏ ଆଦର୍ଶ ପାକଶାଳା ବଗିଚା ପ୍ରସ୍ତୁତ କରିବା ପାଇଁ ମୁଖ୍ୟତଃ କେଉଁ ସବୁ ଜିନିଷକୁ ଗୁରୁତ୍ୱ ଦେବା? ନିଜ ଅଞ୍ଚଳ ପାଇଁ ଉପଯୁକ୍ତ ଗଛ ବାଛିବା, ଗଛର ପୋଷଣ ପାଇଁ ହାଣ୍ଡି ଖତ ପ୍ରୟୋଗ କରିବା, ପୋକ ଦାଉରୁ ରକ୍ଷା ପାଇବା ପାଇଁ ଗେଣ୍ଡୁ ଫୁଲ ଗଛ ଲଗାଇବା, ଘରର ବ୍ୟବହୃତ ପାଣିକୁ ଗଛ ମୂଳରେ ଦେବା। ବହୁତ ଟାଇମ୍ରୁ ଆସିଲୁଣି, ଏଠି ବି ବସିଲୁଣି, ସେପଟେ ଭୋକ ବି ଲାଗିଲାଣି, ଆମେ ଗଲେ ଖାଇବୁ। ହଁ, ଆଉ ବି କହୁଥିଲୁ ତୁମ ବାଡ଼ିରୁ 2 ପନିପରିବା ନେବୁ, କାକୁଡ଼ି ଫାକୁଡ଼ି ତ ହେଇଛି, 2 ଦିଅ, ସାଲାଡ଼ ଫାଲାଡ଼ କରି ଖାଇବୁ ଆଉ। ହଉ ଠିକ୍ ଅଛି, ତେବେ ଆମେ ଡାକିବୁ କଲେ, ତେବେ ଆମେ ଯାଉ ଘରକୁ ଆଉ। ଠିକ୍ ଅଛି ତାହେଲେ।